ଆଙ୍ଗୁଠି ଆଣି ଏଇଠି ନେଇକି ଲଗା ଚନ୍ଦନ ସିନ୍ଦୁର ଲଡୁ ଖାଇଦେ। ପିନ୍ଧା ପିନ୍ଧା ଭାଇକି ପିନ୍ଧା ଏଠିକି ଆସୁନୁ ହାତଟା ଟେକି ଦେ ପୁଅ ବଟମ ଖୋଲିଦେ ନହେଲେ। କାଢିବାକୁ ଏ ହାତଟା ଫୋଲ୍ଡ କରିବାକୁ ବାବା କହିଲା ପରେ ବାବା ମନ ନା କରୁଛନ୍ତି ବାପା ତୁ ଏଇନା କାଢୁନୁ ତୋ ବାପା ଆଇଲେ ଫୋନ୍ କରିଦେବୁ ସୁନୁ ଆ ଏଇଟା କାଟ ଏଇଟା କାଟ ସୁନୁ ଆ ଭାଇକି ବାନ୍ଧିବୁ ଏଠି ଅଛି ଅଛି ଆ ଆରେ ଲଡୁ ତ ଖୁଆ କଇ ଏ ତୁ ଛାଡ କର ଖୁଆଇଦେଲୁ କାଗଜ କାଢେ। ସୁନୁ ଆ ଭାଇ ଖାଲି ଖୁଆଇଦେବୁ ହେଇଟି କରି ରାଖି ଆ ଧର ଏଠିକି ଆସିବୁ ହଁ ଧର ଖୁଆ ଖୁଆ ତାକୁ ବାନ୍ଧି ପାରିବୁନି ଛାଡ ବାନ୍ଧେ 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 ନେ ଲଡୁ ଖାଇଦେଉଠି ନେ ଆଉ ଲଡୁ ନାହିଁ ହେଇଠି ପରା ହେଇଠି। ନଉନୁ ନହେଲେ ଗୋଟେ ଗୋପି ଦେ ଦିଟା ଏଇଟା ଏଇଟା ଧରିକି ଏମିତି ହଲେଇଲୁ ହଲା ହଁ ଏଇ ଥାଳି ଧର ଥାଳି ଧ ଧ ହଲା ହଁ ଯା ମୁଣ୍ଡିଆ ମାର ଭାଇକି ମୁଣ୍ଡିଆ ମାର ତିନି ଜଣ ସୋନୁ ମୁଣ୍ଡିଆ ମାର ଭାଇକି ସୋନୁ ମୁଣ୍ଡିଆ ମାରେ ସୋନୁ ସୋନୁକୁ ଦେନା ତାହେଲେ ସୋନୁକୁ ଗିଫ୍ଟ ଦେନା ଲାଡୁକୁ ଦେଇଦେ ତା ପାଇଁ ଆଉ ଗୋଟେ ନେଇ ଆସିଆ ଏ ବୋଉ କାନ୍ଦିବ ସେ ବୋଧେ ଲାଡୁ ତା ପାଇଁ ଆଣିନି ମନ ନାହିଁ। ନାଇଁ ଲାଡୁର ବଡ ଗିଫ୍ଟ